ଆପଣ ଜାଣନ୍ତି ୱାର୍ଲଡ କାର୍ଟୁନିଷ୍ଟ ଡେ ଅବସରରେ ଆଜି ଓଡ଼ିଶା କାର୍ଟୁନ ଏକାଡେମୀ ତରଫରୁ 19 ଜଣ ବରିଷ୍ଠ ଓଡ଼ିଆ କାର୍ଟୁନିଷ୍ଟଙ୍କର ଗୋଟେ କାର୍ଟୁନ ପ୍ରଦର୍ଶନୀ ଏଇଠି ହେଇଥିଲା। ଆଉ ଆଜି ମୋର ସୌଭାଗ୍ୟ ଯେ ଏଇ କାର୍ଟୁନ ପ୍ରଦର୍ଶନୀରେ ନିଜକୁ ସାମିଲ କରିପାରିଛି। କାର୍ଟୁନ ଯେଉଁଟାକୁ ଆମେ କହୁ ହ୍ୟୁମରସ୍ ଏକ୍ସପ୍ରେସନ୍ ଅଫ୍ ଟ୍ରୁଥ୍, ଏଇଟା ଗୋଟେ ମାନେ ଅଦ୍ଭୁତ ଆର୍ଟ ଫର୍ମ। ଏହାର ଇମ୍ପାକ୍ଟଟା, ସୋସିଆଲ ଇମ୍ପାକ୍ଟଟା ବହୁତ ଥାଏ। ଯଦି ଦେଖିବେ ଇଂଲିଶ ନ୍ୟୁଜ୍ ପେପର ହେଉ ବା ଓଡ଼ିଆ ନ୍ୟୁଜ୍ ପେପର ହେଉ, ପ୍ରତ୍ୟେକ ଦିନ କାର୍ଟୁନଟିଏ ଥାଏ, ଗୋଟେ ସୋସିଆଲ ମେସେଜ୍ ଦେଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଜାଣିଛୁ ଅନେକ ଓଡ଼ିଆ କାର୍ଟୁନିଷ୍ଟ ବହୁତ ନାଁ ଅର୍ଜନ କରିଛନ୍ତି, ଆଉ ଓଡ଼ିଶା କାର୍ଟୁନ ଏକାଡେମୀ ସମସ୍ତଙ୍କୁ ଏକାଠି କରି ଏମିତି ଗୋଟେ ପ୍ରଦର୍ଶନୀର ଯେଉଁ ଆୟୋଜନ କରିଛି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନିଶ୍ଚିତ ଭାବରେ କାର୍ଟୁନିଷ୍ଟ ତାଙ୍କ କାର୍ଟୁନ କେମିତି ଆଗେଇ ଯିବ ଏଇଟା ଗୋଟେ ବିରାଟ ପ୍ରୟାସ ବା ପ୍ରଚେଷ୍ଟା, ଆମେ ସବୁ ସମସ୍ତେ ଏଥିରେ ସାମିଲ ହେବା ଉଚିତ। ଏଇଟା ଆକ୍ଚୁଆଲି ଗତ ବର୍ଷଠୁ ଆମେ ଆରମ୍ଭ କରିଛୁ। ପ୍ରତିବର୍ଷ ଏଇ ଯେଉଁ କାର୍ଟୁନ ବିଶ୍ୱ କାର୍ଟୁନ ଦିବସ ଆମେ ସେଲିବ୍ରେସନରେ ଆମେ ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁ କାର୍ଟୁନିଷ୍ଟ ମାନେ କାମ କରୁଛନ୍ତି ସେମାନେ ଆମେ ଏଠି ଭୁବନେଶ୍ୱରରେ ଏକତ୍ରିତ ହୋଇକି ଆମେ କାର୍ଟୁନ ପ୍ରଦର୍ଶନୀ କରୁଛୁ। ଗତ ବର୍ଷ ବି ଆମର ଏଭଳି କାର୍ଯ୍ୟକ୍ରମ ହୋଇଥିଲା, ସେଇଟା 2 ଦିନ ହୋଇଥିଲା, ଏ ବର୍ଷ ଆମେ 7 ଦିନ କାଳ ପାଇଁ କରିଛୁ। ସୋ ଦ୍ୟାଟ୍ ଆମେ ଆଶା କରୁଛୁ ବେଶୀ ଲୋକ ଆସି ଦେଖିବେ, କାର୍ଟୁନ ଛବିର ମଜା ନେବେ, ଏବଂ ଆମର ତ କାର୍ଟୁନିଷ୍ଟମାନଙ୍କ ଉଦ୍ଦେଶ୍ୟ ଲୋକମାନଙ୍କ ମୁହଁରେ କେମିତି ହସ ଫୁଟିବ। ଆଜିକାଲିକି ଯେଉଁ ଟେନସନିଆ ଲାଇଫଷ୍ଟାଇଲ୍ ଯେଉଁ ଅଛି ସେଥିରେ କେମିତି ଟିକିଏ ଦୁଇ ମିନିଟ୍ସ ପାଇଁ ଯେମିତି ଲୋକ ହସିବେ କାର୍ଟୁନଟା ଦେଖିସାରିଲା ପରେ, କିମ୍ବା ଆଜି ଯେଉଁ କାର୍ଟୁନ ଦେଖୁଛନ୍ତି ହୁଏତ କେତେବେଳେ ଘଟଣାବଳୀ କେଉଁଠି ସେଭଳିଆ ଘଟଣା ଦେଖିକି ମନେ ପକାଇକି ହସିପାରନ୍ତି ମନେ ମନେ, ତ ସେଇ ସୁଯୋଗଟା ଲୋକମାନେ ପାଇପାରିବେ। ମୁଁ ଅନୁରୋଧ କରୁଛି, ଏଇଟା 14 ତାରିଖ ଯାଏଁ ଅଛି, ପ୍ରତିଦିନ ସକାଳ 11ଟାରୁ 7ଟା ଯାଏଁ ଏଠି ବୁଦ୍ଧ ଆର୍ଟ ଗ୍ୟାଲେରୀ ଏଠି ପ୍ରଦର୍ଶନୀ ହେଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ଦ୍ୱାରା ଯେ ଆସନ୍ତୁ, ଦେଖନ୍ତୁ, ମଜା ପାଆନ୍ତୁ, ଆଉ ସାଙ୍ଗସାଥି ସମସ୍ତଙ୍କୁ ଧରିକି ଆସନ୍ତୁ।